ଗଲା ପକେଇଲା ଆଉ ଗୋଟେ ଇଲିପିଟି ତାପରେ ଇଲିପିଟି ଗଡ଼ିଲା ଆଗକୁ ପଳେଇଲା କୁଆଡ଼େ ପଳେଇଲା? ଆଗକୁ କାମୁଡ଼ିକି ମାଲୁ ବାପା ମାଲୁ କାମୁଡ଼ା ମାଲୁ ଏମିତି କହିଲା ତାପରେ ସେ ଦଡ଼ିଗଲା ତାପରେ ଆଉ ଟିକେ ଗଲା ବେଳକୁ ତାର ବଡ଼ ବଡ଼ ଦାନ୍ତ ଥିଲା ତାପରେ ସେ ଖାଇଥିଲା ମୁଁ ବୁଝିପାଇଲିନି କ'ଣ କହିଲୁ? କ'ଣ ମାନେ ମୁଁ ବୁଝିପାରୁନି ଯେ କ'ଣ? नहीं से जो बारिश के भी छोटे छोटे नाम तो बड़ा होला से କୋଉଟା? जो जो मां बनाई गला तापर तार दांत बड़ा होला से ताको आ गला तापर चित्र ता